ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ନୟାଗଡ଼ ଜିଲ୍ଲାର ଦଶପଲା ଏନ୍ଏସିରେ ଏହି ଯୋଜନାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦଶପଲା ଏନ୍ଏସିର 13 ନମ୍ବର ୱାର୍ଡର ଶରତ ପାଣି ଘର ଖଣ୍ଡେ ନ ପାଇବାରୁ ଶେଷରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଦଶପଲା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବାର ମଧ୍ୟ ଖବର ମିଳୁଛି। ଶରତ ପାଣି ଜଣେ ଉଚ୍ଚଶିକ୍ଷିତ ବ୍ରାହ୍ମଣ ପରିବାରର ଥିଲେ। ରୋଗାକ୍ରାନ୍ତ ମାଙ୍କର ସେବା କରିବା ପାଇଁ ସେ ଅବିବାହିତ ରହି ଯଜମାନି କାମ କରୁଥିଲେ। 2013 ମସିହାରେ ଫାଇଲିନ୍ ପ୍ରଭାବରେ ବାସଗୃହଟି ଅଚଳ ହୋଇଯାଇଥିଲା। ସେହିଦିନଠାରୁ ସେ ଘର ଖଣ୍ଡେ ପାଇଁ 22 ଜାନୁଆରୀ 2014ରେ ଜିଲ୍ଲାପାଳ, 30 ଡିସେମ୍ବର 2014ରେ ଦଶପଲା ବ୍ଲକ ବିଡିଓ ଏବଂ 2 ଜାନୁଆରୀ 2015 ମସିହାରେ 16 ମସିହାରେ ଡିଆର୍ଡିଏ ରେଜିଷ୍ଟ୍ରି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ନିରାଶ ହୋଇଥିଲେ। ଘର ଖଣ୍ଡେ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଗତକାଲି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଦେହରେ ନିଆଁ ଲଗିବାରୁ 40 ଭାଗ ପୋଡ଼ି ଯାଇଥିବାରୁ ତାଙ୍କର ଆଜି ମୃତ୍ୟୁ ହୋଇଥିବା ଖବର ମିଳିଛି। ଭୁବନେଶ୍ୱର ଅନୁଷ୍ଠିତ